ମାଆମାନଙ୍କୁ ମୋର ପ୍ରଣାମ କରୁଛି ଏବଂ ଦୂର ଦୂରାନ୍ତରରୁ ଆସିଥିବା ଭାଇ ଭଉଣୀ ଭାଇମାନଙ୍କୁ କ'ଣ ଯେ କେଉଁ ଶବ୍ଦରେ କହିବି ଆଉ କେମିତି ଯେ ସାଧୁବାଦ ଜଣାଇବି, ସେଇଟା ମୋ ଓଠରେ ଏପର୍ଯ୍ୟନ୍ତ ଶବ୍ଦଟି ଆସିପାରୁନି। ତଥାପି ହୃଦୟର ଭାଷାଟା ପରିପ୍ରକାଶ କରୁଛି, ଆପଣମାନେ ବୁଝିନେବେ। ଜୟ ଜଗନ୍ନାଥ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସେଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏକଥା କହିଥିଲେ ସନ୍ତ କବି ଭୀମ ଭୋଇ। କିନ୍ତୁ ଏ ସାଧାରଣ ପିଲାଟେ, ଛୋଟ ଭାଇଟେ ସାର୍ଥକ କୁମାର ଜେନା ଆପଣଙ୍କ ପାଖରେ ଗୋଟେ ଛୋଟିଆ ପଦଟିଏ ରଖିବ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ଆମମାନଙ୍କ ଜୀବନ ପଛେ ବ୍ୟସ୍ତ ବିବ୍ରତ ରହୁ, ସଭିଙ୍କର ଦୁଃଖ ହେଉ ମହାବାହୁ। ଜୟ ଜଗନ୍ନାଥ। ସତରେ ଭାଇମାନେ, ଭଗବାନ କ'ଣ ଗୋଟେ ଗୋଟିଏ ଦୁଃଖୀର ଦୁଃଖକୁ ଦୂର କରିପାରନ୍ତି ନା ତା ଆଖିର ଲୁହକୁ ପୋଛି ଦେଇପାରନ୍ତି, ନା ତା ଶୁଖିଲା ଓଦା ପେଟର ଭୋକ ମେଣ୍ଟେଇ ପାରନ୍ତି, ନା ଶୋଷ ହେଉଥିବା କଣ୍ଠରେ ପାଣି ଦେଇ ଟିକେ ଶୋଷ ମେଣ୍ଟନ କରିପାରନ୍ତି? ସେ ତ କେବଳ ଗୋଟେ ସୁନ୍ଦର ହୃଦୟ ଦେଇଛନ୍ତି, ଯାହା ଆପଣମାନଙ୍କ ପାଖରେ ଅଛି। ସେଇ ହୃଦୟ ହେଉଛି ଗୋଟେ ମାଧ୍ୟମ, ଯାହା ମଣିଷ ସହିତ ମଣିଷର ଯୋଗାଯୋଗ ହୋଇପାରିବ। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷର ଦୁଃଖ କଷ୍ଟକୁ ଅନୁଭବ କରିପାରିବ। ଏ ଦୁନିଆରେ କୋଟି କୋଟି ପ୍ରାଣୀ ଅଛନ୍ତି, ସମସ୍ତେ ଅନୁଭବ କରିପାରନ୍ତି, ମାତ୍ର ଅନୁଭବଟାକୁ ପରିପ୍ରକାଶ କରିବା ପାଇଁ କେବଳ ମଣିଷ ହେଉଛି ଗୋଟେ ଶ୍ରେଷ୍ଠ ପ୍ରାଣୀ, ଯାହା ସେ ପରିପ୍ରକାଶ କରିବ ଆଉ ସମବେଦନା ଜ୍ଞାପନ କରିପାରିବ। ସେଥିପାଇଁ ଭଗବାନ କହିଲେ, ତୁମେ ମନ୍ଦିର ଆସନି କି ମସଜିଦ ଆସନି କି ଗିର୍ଜା ଯାଅନି, ଯଦି ଯିବ ସେଇଠିକି ଯାଅ ଯାହା ପାଖରେ, ଯାହା ଓଠରେ ହସ ନାହିଁ, ଯାହା ପେଟରେ ଭୋକ ଅଛି, ସେଇଠିକି ଯାଅ, ତାର ସବୁ ଆବଶ୍ୟକତା ପୂରଣ କର ଆଉ ତାର ତାକୁ ସୁଖ ଶାନ୍ତିର ପଥ ପ୍ରଦର୍ଶକ ହୁଅ ତାରି। ସେଥିପାଇଁ ମୁଁ ଗୋଟେ ଛୋଟିଆ ନୌକା ନାଉରୀର କାହାଣୀଟିଏ କହିବି। ଆପଣମାନେ ସେଇଥିରୁ ଅନୁଭବ କରିବେ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ କ'ଣ, ତା'ର ମୂଳ ଲକ୍ଷ୍ୟ କ'ଣ, ନୀତି କ'ଣ। ଦୟାକରି ସମସ୍ତଙ୍କୁ କହିବି, ବହୁତ ସମୟ ହେଇଗଲାଣି, ଆପଣ ବୋଧେ ରିଜିଟ୍ ଥିବେ, ଟିକେ ନିରବତା ଅବଲମ୍ବନ କରିବେ। କ୍ଷମା ପ୍ରାର୍ଥନା କରୁଛି, ସମସ୍ତେ ଟିକେ ନିରବର ସହିତ ଶୁଣିବେ। ଦିନେ ଏକ ନୌକା ଗୋଟେ ଅଥଳ ଜଳ, ସେ ଚେଷ୍ଟା କରୁଛି ମୁଁ ଟିକେ ଆର ପାରିକୁ ଯାଆନ୍ତି କି, ମୁଁ ଟିକେ ସେପାରିକୁ ଯାଆନ୍ତି କି। ସେପାରିରେ ଗଲାବେଳେ ରାସ୍ତାରେ ଦେଖି ଯାଆନ୍ତି କେତେ କେତେ ଦୁଃଖ ଆଉ ଅସହାୟର କଷ୍ଟ ଆଉ ଜଳରାଶିର କାହାଣୀ ତାରି ଭିତରେ ପରିପୂର୍ଣ୍ଣ ହେଇ ରହିଛି। ସେ କହଳ ବିକଳ ନୀରବ କଷ୍ଠରେ ନାଉରୀକୁ କହେ, ଆରେ ଏ ନାଉରୀ, ଟିକେ ମୋତେ ସେପାରିକୁ ନେଇଗଲେ ହୁଅନ୍ତାନି? ମୁଁ ପରା ଚାହିଁ ବସିଛି ସେପାରିକୁ ଯିବି, ସେପାରିର କେତେ ଦୁଃଖ ଅସହାୟ କାହାଣୀକୁ ସମାଧାନ କରିବି, ତୁ ଟିକେ ନେଇଯା। ସତରେ କ'ଣ ନୌକା କଥା କହେ କି? କିନ୍ତୁ କାଳ୍ପନିକ। ତାପରେ ନାଉରୀ ବାପୁଡ଼ା କହେ, ଠିକ୍ ଅଛି, ତୋର ଯାତ୍ରା ଯଦି ଶୋଭା, ତୋ ଯାତ୍ରା ଯଦି ଶୋଭା ପାଉଛି, ଆଉ ତୋ ଯାତ୍ରାରେ ଯଦି ଶୁଭ ସଂକେତର ମହୁରୀ ବାଜୁଛି, ଆଉ ତୋର ଯାତ୍ରା ଯଦି ଅନ୍ୟମାନଙ୍କ ମଙ୍ଗଳଦାୟକ, ତାହେଲେ ମୁଁ କାହିଁ ଅବହେଳା କରିବି? ତାପରେ ନାଉରୀ ଆରମ୍ଭ କରେ ନୌଯାତ୍ରା। ଛୋଟିଆ କାତଟିଏ, ଛୋଟିଆ କାତରେ ଆସ୍ତେ ଆସ୍ତେ ସେ ନୌଯାତ୍ରା ଆରମ୍ଭ କରେ। କିନ୍ତୁ ଦୁଇ ପାଦ ତିନି ପାଦ ବାଟକୁ ଯାଇ ନୌକାଟି ରହିଯାଏ। ତାପରେ ନାଉରୀ ଅନେଇ ଦିଏ, କ'ଣ କରିବି, ଦୁଃଖୀ ହେଇଯାଏ, ଏତେ ବଡ଼ ନୌକା ମୁଁ କେମିତି ନେବି? ତାପରେ ନୌକା ଅପହାସ୍ୟ ମନେ କରି କୁହେ, ଆରେ ହେ ନାଉରୀ, ତୁ କ'ଣ ଦେଖିପାରୁନି ମୋ ଭଳି ଭଳିକି ଭଳି ନୌକା ଉପରେ କେମିତି ଗୋଟେ ଗୋଟେ ଯନ୍ତ୍ର ଲାଗିଛି, ଆଉ ସେମାନେ କାହିଁକି ଏପାରିରୁ ସେପାରିକି ନେଇଯାଉଛନ୍ତି? ତୁ ଗୋଟେ ସାମାନ୍ୟ କାତରା ଧରିକିରି ମୋତେ ଆର ପାରିକି ନେବାକୁ ଚେଷ୍ଟା କରୁଛୁ, ମୋତେ ସେଇଟା ହସ ଲାଗୁଛି, କେବେ ହେଇପାରିବନି ରେ। ତାପରେ ନାଉରୀ କହେ, ତୋର ବିଶ୍ୱାସ ହେଉ କି ନ ହେଉ, ମୁଁ କିନ୍ତୁ ଶେଷ ନିଶ୍ୱାସ ଥିବା ଯାଏଁ ଚେଷ୍ଟା କରିବି। ମୋ ନିଶ୍ୱାସ ଥିବା ଯାଏଁ, ମୁଁ ମଶାଣିକି ଯିବା ଯାଏଁ ତୋତେ ସେପାରିକୁ ନେବା ପାଇଁ ଚେଷ୍ଟା କରିବି, ଦୁଃଖରେ କହେ। ତାପରେ ଚେଷ୍ଟା କରେ, ବିଫଳ ହୁଏ। ପୁଣି ଦୁଇ ଜଣ ନାଉରୀକୁ ସଂଗ୍ରହ କରେ। ପୁଣି ଦୁଇ ଜଣ ନାଉରୀ ଆସନ୍ତି, ନୌକା ଚାଳନା କରନ୍ତି, ନୌଯାତ୍ରା ଆରମ୍ଭ ହୁଏ। ଏମିତି ଦିନ ପରେ ଦିନ ବିତିଯାଏ, ନାଉରୀଙ୍କ ସଂଖ୍ୟା ବଢ଼ି ଚାଲେ। କିନ୍ତୁ ଭାଇ କ'ଣ ହୁଏ ଜାଣିଛନ୍ତି? ନୌକାର ଗତି କ୍ରମାଗତ ହ୍ରାସ ପାଏ, ଗତିର ବେଗ କିନ୍ତୁ ବଢ଼େନି। କ'ଣ ପାଇଁ? ଏମିତି କିଛି କିଛି ରାସ୍ତା ଯାଇଛି, 50 ହାତ ରାସ୍ତା ଯାଇଛି, ନୌକାଟି ଠିଆ ହୋଇପଡ଼ିଛି। ନା ସେ ଆଗକୁ ଯାଉଛି, ନା ସେ ପଛକୁ ଆସୁଛି, ନା ସେ ବାମକୁ ଯାଉଛି, ନା ସେ ଦକ୍ଷିଣକୁ ଆସୁଛି। କୌଣସି ଏକ ନିର୍ଦ୍ଦିଷ୍ଟ ଦିଗକୁ ତା'ର ମଙ୍ଗ ମୋଡ଼ ନେଉନାହିଁ। କିନ୍ତୁ ଏତିକି ବେଳେ ଆରମ୍ଭ କରିଛି ନୌକା ତା'ର କ୍ରନ୍ଦନ। କହୁଛି, ଆରେ ଏ ନାଉରୀ, ତୋର ଯଦି ଇଚ୍ଛା ନଥିଲା, ତୋର ଯଦି ବିଶ୍ୱାସ ନଥିଲା ମୋ ପ୍ରତି, ତୋର ଯଦି ଇଚ୍ଛା ନଥିଲା ମୋତେ ଆଣିବାକୁ ଏଠିକି, ତାହେଲେ ମୋତେ କାହିଁକି ନେଇ ଆସିଥିଲୁ? ଏ ଅଧା ନଈରେ ମୋତେ ଏମିତି ଠିଆ କରିଦେଇଛୁ କ'ଣ ପାଇଁ? ମୁଁ କେମିତି ଯିବି? ମୁଁ ରାସ୍ତାରେ ଆସିଥିବା ଏତେ ଏତେ ପ୍ରତିଶ୍ରୁତିମୂଳକ ରକ୍ଷା କେମିତି କରିପାରିବି? ତାପରେ ନାଉରିଆ କହେ, ତୁ ଖାଲି ମୋ ଉପରେ ଭରସା ରଖ, ମୁଁ ତାପରେ କ'ଣ କରୁଛି। ନାଉରିଆ ମନ ଚିନ୍ତା କରେ, କ'ଣ କରିବି? ଯନ୍ତ୍ରଟିର ଆବଶ୍ୟକତା ପାଇଁ ବହୁତ ଗୁଡ଼ିଏ ଟଙ୍କାର ଆବଶ୍ୟକତା ଅଛି। ଯନ୍ତ୍ରଟି ତ ଲଗେଇ ପାରିବି ନାହିଁ, ହୁଏତ ଗୋଟେ ବିକଳ୍ପ ଯନ୍ତ୍ରର ଆବଶ୍ୟକତା ମନେକରି ନାଉରିଆ ଏକ ବିକଳ୍ପ ଯନ୍ତ୍ରଟି ଲଗେଇ ଦେଇଛି ନୌକା ମଙ୍ଗରେ। ତାପରେ ନୌକା ନାଉରିଆମାନଙ୍କୁ କହିଛି, ହେ ଭାଇମାନେ, ଏ ବିକଳ୍ପ ଯନ୍ତ୍ରର ଇନ୍ଧନ କିଛି ଆବଶ୍ୟକତା ଅଛି। ଆଉ ଏ ଇନ୍ଧନ ହେଉଛି ଆପଣମାନେ ଧରିଥିବା ଗୋଟିଏ ଗୋଟିଏ କାତରେ ସେ ଇନ୍ଧନର ରହିଛି। ଆପଣ ଯଦି ଦେଇପାରିବେ, ଏ ବିକଳ୍ପ ଇଞ୍ଜିନ୍ଟି ତ୍ୱରାନ୍ୱିତ ବେଗରେ ନୌକାଟିକୁ ନେଇଯିବ ଆରପାରିକୁ। ତାପରେ ମୁଁ ଏଠି କହିବି ନୌକାଟି କ'ଣ ପାଇଁ, ଗୋଟେ ପ୍ରଶ୍ନଟେ ପଚାରିବି। ଏବେ ତ କହିନି, କ୍ଲାରିଫିକେସନ୍ କରିନି ନୌକା କିଏ, ନାଉରୀ କିଏ, କ'ଣ ଏଠି କ'ଣ କି ନଦୀ କିଏ। ମୁଁ ଟିକେ କହିବି କ'ଣ ପାଇଁ ନୌକାଟେ 50 ହାତ ରାସ୍ତା ଯାଇ ରହିଗଲା। କାରଣ ନୌକାର ଚାରିପାଖରେ ବସିଥିବା ନାଉରୀମାନେ, ସେଥିରୁ କିଛି ନାଉରୀ ପରିଶ୍ରମ ସହ ନୌବିହାର କରୁଥିବା ସମୟରେ, କାତ ମାରୁଥିବା ସମୟରେ, ଆଉ କିଛି ନାଉରୀ ନୌବିହାରର ଅଭିନୟ କରୁଥିଲେ। କାରଣ ପରିଶ୍ରମ ନଥିଲା ନା କିଛି, ଖାଲି ଧରିଥିଲେ ମଙ୍ଗଟିକୁ ବୋଧହୁଏ ଆଶା କଲି। କାରଣ ଯେହେତୁ ନୌକା ଘୁଞ୍ଚୁନି, ଏତେ ଲୋକ ଏତେ ବଳ ଖର୍ଚ୍ଚ କରୁଛନ୍ତି, ଏକ ନିର୍ଦ୍ଦିଷ୍ଟ ଦିଗରେ ନୌଚାଳନା କରୁଛନ୍ତି, କିନ୍ତୁ ଯାଉନି ନୌକା, କ'ଣ ପାଇଁ? ତାପରେ ନାଉରୀ ବାପୁଡ଼ା ବହୁତ ଦୁଃଖର ସହକାରେ ସବୁ ନାଉରୀମାନଙ୍କୁ ନିବେଦନ କରି କୁହେ, ହେ ମୋର ନାଉରୀ ଭାଇ ଭାଇ ଭାଇମାନେ, ତୁମେ ଯଦି ପାରୁଛ, ତୁମରି ପାଖରେ ସେ ଯେଉଁ କାତ ରୂପକ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଅଛି, ଧରିଥିବା କାତ ରୂପକ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଅଛି, ତାରି ପାଖରେ ସେଇ ତାରି ପାଖରେ ଇନ୍ଧନ ଅଛି, ଯେଉଁ ଇନ୍ଧନରେ ମୁଁ ବସେଇଥିବା ବିକଳ୍ପ ଇଞ୍ଜିନ୍ଟି ହେଉଛି ଆମ ସଂଗଠନର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ସେ ଚ୍ୟାନେଲ୍ଟି ଚାଲିପାରିବ। ତାପରେ ନୌକା କହେ, ସଂସାରର ଅଶ୍ରନ୍ତି ଦୁଃଖ ଅସହ୍ୟ କାହାଣୀ ରୂପକ ନଦୀରେ ସ୍ମାଇଲ୍ ଲାଇଫ୍ ରୂପକ ନୌକା ସମସ୍ତ ସଦସ୍ୟମାନେ ନାଉରୀ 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 ରୂପେ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍କୁ କାତ ରୂପେ ଧରି ହସ ଖୁସି ସୁଖ ଶାନ୍ତିର ପଥ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଏହି ହେଉଛି ସେଇ ନୌଯାତ୍ରା। ତ ମୁଁ ଏଇ କଥାଟି କହୁଛି, ତାହେଲେ ଏ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ କ'ଣ ଅଛି ଯେ ସିଏ ନୌକାଟି ଯିବ ହରି? ଆଉ ୟୁଟ୍ୟୁବ୍ ଯେଉଁ ବିକଳ୍ପ ଯନ୍ତ୍ରଟି ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଚାଲିବ। ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆମ ସଂଗଠନର ସ୍ୱପ୍ନ ଆଉ ଲକ୍ଷ୍ୟ ଭବିଷ୍ୟତ ନିର୍ଭର କରୁଛି। ଏଇ ସଂଗଠନର ଲକ୍ଷ୍ୟ ଆଉ ଭବିଷ୍ୟତ ହେଉଛି ଆମର ଏଇ ଛୋଟ ଛୋଟ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ। ତାହେଲେ ଏଥିରେ କ'ଣ ଅଛି? ଆପଣମାନଙ୍କୁ କହିବି, ଆପଣମାନେ ପ୍ରତି ମାସରେ ନେଟ୍ ପ୍ୟାକ୍ ପକାଉଛନ୍ତି, 1.5 GB, 2 GB, 1 ଜିବିର data ସବୁବେଳେ ୟୁଜ୍ କରୁଛନ୍ତି। ନାଚ ଗୀତ, ଖେଳ କୁଦ, ଏମିତି ଅନେକ ଭିଡ଼ିଓ ବହୁତ କିଛି ଦେଖୁଛନ୍ତି। ସେସବୁ ନିଜସ୍ୱ ନିଜସ୍ୱ ଖୁସି ନିମନ୍ତେ। କିନ୍ତୁ କେବେ ଯଦି ସେଇ ଡାଟାରୁ କିଞ୍ଚିତ ମାତ୍ର ଡାଟା ଯଦି ଉଜ୍ଜଳ ଭବିଷ୍ୟତ ପ୍ରତି, ଛୋଟ ଛୋଟ ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ ପ୍ରତି ଯଦି କିଛି ଦାନ କରିଦିଅନ୍ତେ, ତାହେଲେ ସେ ଦାନଟା ବୋଧେ ମହାନ ଦାନ ହେଇଯାଆନ୍ତା। କେମିତି ସମ୍ଭବ? କେମିତି ନିଜର 24 ଘଣ୍ଟାର ଅବଧି ଭିତରୁ ଯଦି କେଇ ମାତ୍ର ମୁହୂର୍ତ୍ତ ଦାନ କରିଦିଅନ୍ତେ, 7 ମିନିଟ୍, 10 ମିନିଟ୍, ତାକୁ ଟିକେ ସେ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓମାନଙ୍କୁ ଯଦି ଫୁଲ୍ ଟିକେ ଦେଖିଦିଅନ୍ତେ, ତାହେଲେ ବୋଧହୁଏ ଏ ଯେଉଁ ଆମ ଚ୍ୟାନେଲଟି ଆଉ ଟିକେ ଆଗକୁ ଯାଆନ୍ତା। କାରଣ ଆପଣମାନେ ସମସ୍ତେ ଆଜିକା ଯୁଗର ଯୁବକ ଯୁବତୀ, ଏଠି ସମସ୍ତେ ବସିଛନ୍ତି, ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଲୋକ କମେଡ଼ି କରୁଛନ୍ତି, କମେଡ଼ି ଅପଲୋଡ଼ କରୁଛନ୍ତି, ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। କିଛି ଲୋକ ଇମୋସନାଲ୍ ଭିଡ଼ିଓ ବି କରୁଛନ୍ତି, ସେଥିରୁ କିଛି ପଇସା ଇନକମ୍ କରୁଛନ୍ତି। କିନ୍ତୁ ଆମ ସଂଗଠନ ପ୍ରତି ସଦସ୍ୟମାନଙ୍କର ପକେଟ୍ ମନିରେ ଚାଲୁଛି। କିଏ 1000, କିଏ 500, କିଏ 100, କିଏ 200, ଏଇଭଳି ଦେଉଛନ୍ତି। ସେଇଥିରେ ଆମେ ପିଲାମାନଙ୍କର ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ତାଙ୍କର ଡ୍ରେସ୍, ତାଙ୍କର ଖାଦ୍ୟ ପଦାର୍ଥ, ଆମେ ଯଦି ବା ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ ଦେଇପାରୁନାହୁଁ, ଅଳ୍ପ ଅଳ୍ପ ଖାଦ୍ୟ ପଦାର୍ଥ ଯେମିତି ଦେଉଛୁ। ଆଗାମୀ ଷ୍ଟେପ୍ରେ ଆମେ ନେବୁ, ଯେହେତୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ୱାର୍କଟା ହେଇନି, ଆମେ କରୁଛୁ। ତ କରେଣ୍ଟ ୱାର୍କ ପାଇଁ ଆମମାନଙ୍କର ପଇସା ଯଥେଷ୍ଟ ହେଇଯାଉଛି, ଆମେ କରିପାରୁଛୁ। ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଖାଇବା ପିଇବା, ତାଙ୍କ ଜିନିଷପତ୍ର ଦେବା, ଏସବୁ କାମ କରିପାରୁଛୁ। କିନ୍ତୁ ସେ ଯେଉଁ ନୌକା ସେଦିନ କହିଲା, କାନ୍ଦି କାନ୍ଦି କହିଲା, ମୁଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲି ତାଙ୍କୁ ମଣିଷ କରିବି, ଦୁନିଆ ଦାନରେ ଛିଡ଼ା କରିବି, ନିଜ ଗୋଡ଼ରେ ନିଜକୁ ତାଙ୍କୁ ଠିଆ କରେଇବି, ହେଲେ ସେ ପ୍ରତିଶ୍ରୁତି କେମିତି ପୂରଣ ହେବ? ଇଏ ଟଙ୍କା ତ ହେଇପାରିବନି। ଆଜି ଆମ ପାଖରେ 13ଟି ପିଲା, ମୋ ପାଖରେ ଆହୁରି 10ଟି ପିଲାଙ୍କ ଡାଟା ଆସିଲାଣି। ଆମ ପିଲାକୁ ଟିକେ ସହଯୋଗ କରନ୍ତୁ। କିନ୍ତୁ ଦୁଃଖ ଲାଗେ, ସାହାଯ୍ୟ ତ ଆମେ କହିବୁନି। ଆମ ସଂଗଠନର ନିୟମ ହେଉଛି ସାହାଯ୍ୟ କେବେ କୁହାଯିବ ନାହିଁ। ତେଣୁ ସମସ୍ତେ କୁହନ୍ତି ଟିକେ ସାହାଯ୍ୟ କର, ଆମେ କହୁ ନାଇଁ, ଆମେ ସହଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ପାଖରେ କମ୍ ଅର୍ଥ, ଅର୍ଥର ଆବଶ୍ୟକତା ଅଛି, ଆମେ ସହଯୋଗ କରିବାକୁ ଚେଷ୍ଟା କରୁଛୁ। ତ ଏଇଥିପାଇଁ ଆମେ ତାଙ୍କ ପାଖରେ ଯାଇକି ବି କରିପାରୁନୁ। ଆହୁରି 10ଟି ଡାଟା ଆସିଲାଣି। ଏଇଥିପାଇଁ କରିପାରୁନୁ ନା ଆମ ପାଖରେ ଯଥେଷ୍ଟ ଅର୍ଥର ସଭା ମାନେ ନାହିଁ। ଯେତିକି ପଇସା ଆସୁଛି, ଆମେ ସେଇ 13ଟି ପିଲାଙ୍କର ଭବିଷ୍ୟତ ଚିନ୍ତା କଲା ଆସକୁ ଆମ ପାଖେ ମୋଟାମୋଟି ହେଇକି ଆହୁରି ନିଅଣ୍ଟ ପଡ଼ୁଛି। ତେଣୁ ସେଦିନ ସେ ନାଉରୀ ଭାବିଲା, ନାଇଁ, ଯଦି ଠିକ୍ ହେବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ହେବ, ଆଉ ସେଇଟା ହିଁ ବୋଧେ ଇଏ ସଂଗଠନକୁ ଆଗେଇ ନେଇଯିବ, ଆଉ ଏଇ ଯେଉଁ ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ ନିର୍ମାଣ କରିବ। କ'ଣ ପାଇଁ ହେଇପାରିବନି? ସେମାନେ ଲକ୍ଷାଧିକ ଟଙ୍କା ଆସୁଛି। ଆମେ ତ ଆମ ଫାଉଣ୍ଡେସନର ଆକାଉଣ୍ଟ ଦେବା ମନିଟାଇଜେସନ୍। ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର, ଟିକେ ଦୟାକରି ଟିକେ ପାଟି ଟିକେ ବନ୍ଦ କରିବେ। ଇଣ୍ଟରେଷ୍ଟ ଲାଗୁନି, ଟିକେ ଶୁଣିବାକୁ ପଡ଼ିବ। ଆପଣମାନେ ତ ଚ୍ୟାନେଲ୍ ଦେଖୁଛନ୍ତି କି ନାହିଁ, ମୁଁ ଦେଖୁଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି। ମୁଁ ଅନୁରୋଧ କରୁଛି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ପଛପଟେ। ହ୍ୟାଲୋ, ଆପଣମାନେ ସେଇ ଯେଉଁ ଜାଣିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମନିଟାଇଜେସନ୍ ଆକ୍ଟିଭ୍ ହେବାର ଗୋଟେ ନିୟମ ଅଛି ଯେ 1000 ସବସ୍କ୍ରାଇବର୍ ଦରକାର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ତାମାନେ 2,40,000 ମିନିଟ୍ ୱାଚ୍ ଟାଇମ୍ ଦରକାର। ବର୍ତ୍ତମାନ ଆମ ସଂଗଠନ ଦ୍ୱାରା ଯେଉଁ ପରିଚାଳିତ ହସ ହସାଅ ଜୀବନ ବଞ୍ଚାଅ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେଉଛି, ସେଥିରେ 595 ସବସ୍କ୍ରାଇବର୍ ଅଛନ୍ତି ଆଉ ଭ୍ୟୁ ହେଇଛି 5880 ଭ୍ୟୁ ହେଇଛି ଆଉ ୱାଚ୍ ଟାଇମ୍ ହେଉଛି 5890। ତାମାନେ ଆପଣମାନେ ଜାଣିପାରୁଥିବେ, ମୁଁ 70 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଛି, ୱାଚ୍ ଟାଇମ୍ ହେଉଛି 5790 ମିନିଟ୍ କି 80 ମିନିଟ୍ କ'ଣ ଆପ୍ରୋକ୍ସିମେଟ୍ ହେଇଛି। ତାମାନେ ପ୍ରତି ଭିଡ଼ିଓକୁ ଗୋଟେ ଗୋଟେ ମିନିଟ୍ ଆପଣମାନେ ଦେଖୁ, ମାନେ ହୁଏତ ଆପଣଙ୍କ ଭିତରୁ କିଏ ଫୁଲ୍ ଦେଖିଛନ୍ତି, କିଏ ଗୋଟିଏ ମିନିଟ୍ ଦେଖି ଛାଡ଼ି ଦେଇଛନ୍ତି। ମୁଁ କହିବା କଥା, ଆମର ଭିଡ଼ିଓ ଏଡ଼ିଟିଂଟା ଭଲସେ ହେଇପାରୁନି। ନ ହଉ, ଆଖିକି ଯେଉଁ ଜିନିଷ ଭଲ ଦେଖାଯାଉଛି ସେ ଜିନିଷ ଯେ ଭଲ ଆମେ ସେଇଟା କହିପାରିବାନି। ମହାକାଳ ପଡ଼ ଫଳ ଆଖି ତ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରଟା ପୋଡ଼ା ଅଙ୍ଗାର। ନାଚ ଦେଖୁଛନ୍ତି, ବହୁତ ଭଲ ଲାଗୁଛି, ସେଲ୍ଫ ଏଣ୍ଟରଟେନମେଣ୍ଟ, ବଟ୍ ନେଗେଟିଭ୍ ଇମ୍ପାକ୍ଟ ବହୁତ ବି ଥାଇପାରେ। ନାଚ ହେଉ, ସେ ଖେଳ ହେଉ, ସମୟ ବି ଯାଉଛି। ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ଯାହା ବି କରନ୍ତୁ, କିନ୍ତୁ ଗୋଟେ ଏଇ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ପାଇଁ ମୋର କହିବା କଥା, ଆପଣ କିଛି କିଛି ମୁହୂର୍ତ୍ତ ଦିଅନ୍ତୁ, ଗୋଟେ ଭିଡ଼ିଓଟାକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଆହୁରି ଗୋଟେ କଥା କହୁଛି, ଯଦି ଆପଣମାନଙ୍କ ପାଖରେ ସମୟର ଅଭାବ ଅଛି, ଆପଣ ରୋଷେଇ କରୁଛନ୍ତି ଘରେ, ଯଦି ଏ ସଂଗଠନର ମାନେ ଭିଡ଼ିଓଟି ଦେଖିବାକୁ ଚାହୁଁନାହାନ୍ତି ବି, ରୋଷେଇ କଲା ସମୟରେ ଏ ଭିଡ଼ିଓଟା ପ୍ଲେ କରିଦିଅନ୍ତୁ। ଏଇଟା ଗୋଟେ ନେଗେଟିଭ୍ କଥା, କିନ୍ତୁ ମୁଁ ଚାହୁଁଛି, ମାନେ ଯେମିତି ଯୁଦ୍ଧ କ୍ଷେତ୍ରରେ ପରାଜିତ ସୈନ୍ୟଟା ଯେମିତି ଅନୁଭବ କରେ ଆଉ ଚେଷ୍ଟା କରେ ଜିତିଯିବା ପାଇଁ, ମୁଁ ସେଇଭଳି ଜିତିବା ଉଦ୍ଦେଶ୍ୟ ନେଇ କହୁଛି, ଆପଣମାନେ ରୋଷେଇ କରୁଥିବା ସମୟରେ ବି ସେ ଭିଡ଼ିଓଟିକୁ ପ୍ଲେ କରିଦିଅନ୍ତୁ, କମ୍ପ୍ଲିଟ୍ ୱାଚ୍ କରିଦିଅନ୍ତୁ। କାରଣ ସେଇଥିରେ ଆମେ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯିବ। 7 ମିନିଟ୍ର ଭିଡ଼ିଓଟା 7 ମିନିଟ୍ ଆପଣ ଦେଖିଦେବେ ଆଉ ଗୋଟିଏ ଲାଇକ୍ କରନ୍ତୁ, ସେଇଟା ଅଲଗା କଥା। କମେଣ୍ଟ ଦେବେ, ପଜିଟିଭ୍ କମେଣ୍ଟ ଦିଅନ୍ତୁ, ନେଗେଟିଭ୍ କମେଣ୍ଟ ଦିଅନ୍ତୁ, କିଛି ଫରକ ନାହିଁ। କାରଣ ଆମ ସେଇଥିରେ ଆହୁରି ଭଲ କାମ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଟିକେ ସେୟାର କରନ୍ତୁ, ପ୍ରତିଦିନ ସେୟାର କରନ୍ତୁ। ଗୋଟେ ସାଙ୍ଗ କହିଲା, ମୁଁ 100 ଜଣଙ୍କୁ ସେୟାର କରିଦେଇଛି। କହିଲି, 100 ଜଣଙ୍କୁ ସେୟାର କରିଦେଇଛ? ଯା, ଆଜି ତ 100 ଜଣ ଆମର ସବସ୍କ୍ରାଇବର ହେଇଯିବେ ଆଉ ସଂଗଠନ ଆଗକୁ ଯିବ ଭାରି। ଆଉ ଦେଖିଲା ଆସକୁ ସେଦିନ ସବସ୍କ୍ରାଇବର କେହି ଜଣେ ହେଲେନି। ମୁଁ କହିଲି, ଭାଇ, 100 ଜଣଙ୍କୁ ସବସ୍କ୍ରାଇବ୍, 100 ଜଣଙ୍କୁ ସେୟାର କଲ, କେହି ଜଣେ ହେଇପାରିଲେନି। କାହିଁ ଜଣକୁ ସେୟାର କରିବା, ଜଣଙ୍କ ସହିତ 5 ମିନିଟ୍ କି 3 ମିନିଟ୍ କଥା ହେଇପାରିବା, ଯଦି ଜଣେ ସବସ୍କ୍ରାଇବ୍ କରିଦେଲା, ତାହେଲେ ଚ୍ୟାନେଲ୍ ଗୋଟିଏ ଷ୍ଟେପ୍ ତ ଆଗକୁ, ଗୋଟେ ଷ୍ଟେପ୍ ନହେଲେ ଗୋଟିଏ ଆଙ୍ଗୁଠି ଯେଉଁ ପକେଇବ, ସେତିକି ତ ଯାଇପାରିବ ନା। ମୁଁ ଭୁଲ କହିଲି କି ଭାଇ? ନାହିଁ। ତାପରେ କାରଣ ମୁଁ ଭାବୁଛି, ଆମର ଯେଉଁ ମନିଟାଇଜେସନଟା ଆକ୍ଟିଭ୍, ଏଇ ୱେରେ ମନିଟାଇଜେସନ୍ ଆକ୍ଟିଭ୍ ହେଇପାରିବ। କାରଣ ଆମେ ଅନଲାଇନ୍ ବର୍ତ୍ତମାନ ଯେଉଁ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଯୁଗ ବର୍ତ୍ତମାନ ଆସିଛି, ଏଇ ୱେରେ ବି ଆମେ କିଛି ପଇସା ଆଣିପାରିବା, ଯେଉଁ ସଂଗଠନ କାମ କରିପାରିବା। ଆମେ ତ ପ୍ରତି ମାସରେ କିଛି କିଛି ଟଙ୍କା ଦେଉଛେ, ଏଇଟା ସମସ୍ତେ ଦିଅନ୍ତି। ଆମେ ସେଥିପାଇଁ ଡୋନେସନକୁ ଫିକ୍ସড ଆମାଉଣ୍ଟ କରିନାହୁଁ। ଗୋଟେ ଟଙ୍କା ହେଲେ ବି ଆମ ପାଇଁ ବହୁତ କିଛି। ଟଙ୍କାଟି ହେଉ, 2 ଟଙ୍କାଟି ହେଉ, 5 ଟଙ୍କାଟି ହେଉ, ଆମର ଆକାଉଣ୍ଟ ଖୋଲା ହେଇଛି। ଆମର ରେଜିଷ୍ଟ୍ରେସନ୍ ବଡ଼ି ନ ହେଇଥିଲେ ବି ଅନରେଜିଷ୍ଟର୍ଡ ବଡ଼ି ହିସାବରେ ଆଜି ପହଞ୍ଚିଛନ୍ତି ସଙ୍ଗୀତା ମ୍ୟାଡ଼ାମ୍ ମହୋଦୟା। ସେ ବହୁତ ସହଯୋଗ କରିଛନ୍ତି। ଏଇ ଷ୍ଟାମ୍ପ ସିଲ୍ଟେ ନଥିଲା ସେଦିନ, ଷ୍ଟାମ୍ପ ଆମର ନଥିଲା। ଆମେ ପାରାଦ୍ୱୀପରେ ମୁଁ ଛାଡ଼ିକି ଆସିଛି। ସେଠି ତ ଡ୍ୟୁଟି ସାରିକି ଆସିଛି ଭାରି, ଆଉ କ'ଣ କରିବି? କିନ୍ତୁ ଆକାଉଣ୍ଟଟା ଖୋଲିବାର ନିହାତି ଆବଶ୍ୟକ। ସବୁ ଭାଇମାନେ ପଚାରୁଛନ୍ତି, ଆକାଉଣ୍ଟ କେତେବେଳେ ଖୋଲା ହେବ ଫୋନ୍ପେରେ? ନିଶ୍ଚିତ କାହାରିକୁ ସହଜରେ ବିଶ୍ୱାସ କରନ୍ତୁନି। ଫୋନ୍ପେରେ ଆଜିକାଲି ଟଙ୍କା ନେଇଯାଉଛନ୍ତି ମିଛରେ ଏଡ଼ିଟିଂ କରିକି, ଏ ବ୍ଲଡ଼ କ୍ୟାନ୍ସର, ପଇସା ଦିଅ ନା। ନେଉଛନ୍ତି ନା ନାଇଁ ଭାଇମାନେ? ଏଇଟା ଠିକ୍। ତେଣୁ ମୁଁ ହୃଦୟଙ୍ଗମ କଲି, ଆକାଉଣ୍ଟଟା ଖୋଲିବାଟା ନିହାତି ଆବଶ୍ୟକ। କାରଣ କେହି ଫୋନ୍ପେକୁ ବିଶ୍ୱାସ କରିପାରିବେ ନାହିଁ। ମୋର ଭରସା ଅଛି, ମୋ ଭାଇ ରଶ୍ମିକାନ୍ତ ସାହୁ ମାନେ ଭଲ ଲୋକ, ତାଙ୍କ ଆକାଉଣ୍ଟରେ ଚାଲୁଛି ଆଉ ଏ ସଂଗଠନ ଆଗକୁ ଯିବ, ଏଇ ୱେରେ ହେଇପାରିବ। କିନ୍ତୁ ତେଣୁ ସଂଗଠନ ଟିକେ ଟିକେ ଆଗକୁ ଯାଉଛି, ସମସ୍ତେ ଆକାଉଣ୍ଟରେ ମାଗୁଛନ୍ତି। ତ ଆମେ ଯେତେବେଳେ ଆକାଉଣ୍ଟଟା ଖୋଲିବାକୁ ଆସିଲୁ, ଦେଖିଲା ଆସ ଆମ ପାଖେ ସିଲ୍ ନାହିଁ। ତାହେଲେ ମ୍ୟାଡ଼ାମ୍ ବହୁତ ସହଯୋଗ କଲେ। ଠିକ୍ ଅଛି, ମୁଁ ତ ଚିହ୍ନିଛି, ଏଇଟା ତ କହିବା କଥା ନୁହଁ, ବ୍ୟାଙ୍କ ଆଗରେ ଲିକ୍ କରିବୁନି। କିନ୍ତୁ ମ୍ୟାଡ଼ାମ୍ ସେଦିନ ଆମର କହିଲେ, ହେଇଯାଉ, କରିଦେବି, କିଛି ଅସୁବିଧା, 7 ଦିନ ଭିତରେ ଦେଇଦେବ। 7 ଦିନ ଭିତରେ ଆମେ 8 ଦିନରେ ଆଣିକି ଦେଇଛୁ ମ୍ୟାଡ଼ାମ୍କୁ। ଏଠି ଟିକେ ଗୋଟେ ଦିନ ଲେଟ୍ କରିଦେଇଛୁ। ତାପରେ ଆକାଉଣ୍ଟଟି ଖୋଲିଗଲା। ତେଣୁ ଏଇପରି ସହଯୋଗ ଆମର ଏଇ ସବୁ ସଂଗଠନରେ ଏଠି ସମସ୍ତେ ଅଛନ୍ତି। ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଗୋଟେ ପିଲାର ଯେଉଁ ଚିକିତ୍ସା ବୁଝିବା ପାଇଁ ଗୋଟେ ମେଡ଼ିକାଲ ଷ୍ଟାଫ୍ ବି ଅଛନ୍ତି, କୋର୍ଟ ଷ୍ଟାଫ୍ ବି ଅଛନ୍ତି, ତାପରେ ବ୍ୟାଙ୍କ ଷ୍ଟାଫ୍ ବି ଅଛନ୍ତି। କେଉଁ ପିଲା ପାଇଁ କେଉଁ ଜିନିଷ ସୁକନ୍ୟା ସମୃଦ୍ଧି କ'ଣ ହେଇପାରିବ, ସେ ଆଡ଼ଭାଇସ୍ ଦେଇପାରିବେ। ସବୁ କିଛି ଟ୍ୟାଲେଣ୍ଟରେ ଅଛନ୍ତି। ବିଶେଷ କରି ବହୁତ ଭଲ ଟିଚର ବି ଅଛନ୍ତି। ତେଣୁ ଏ ସଂଗଠନରେ ସବୁ ପ୍ରକାର କ୍ୱାଲିଟିର ଲୋକ ବିଭିନ୍ନ ବିଭିନ୍ନ ଫିଲ୍ଡରୁ ଆସି ଜଏନ୍ ହେଇଛନ୍ତି। ସେଇଥିପାଇଁ ଏ ସଂଗଠନ ଗୋଟେ ଅଲଗା ପ୍ରକାର ସଂଗଠନ। ହୁଏତ ଏତେ ବଡ଼ ନୁହଁ, ଛୋଟିଆ ସଂଗଠନ, କିନ୍ତୁ ଅନଲାଇନ୍ ପ୍ଲାଟଫର୍ମ ଯେଉଁ କାମ ପ୍ରୟାସ କରୁଛି, ଏଇ ପ୍ରୟାସକୁ ଥରେ ହୃଦୟଙ୍ଗମ କରନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଥରୁଟିଏ ହୃଦୟଙ୍ଗମ କରନ୍ତୁ। ବହୁତ କଷ୍ଟ ଲାଗେ। 24 ମାନେ ମୁଁ 12-13 ଘଣ୍ଟା ଡ୍ୟୁଟି କରିକି ଆସିଥିବି, ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଗୋଟିଏ ଥର ମୁଁ ଭଲସେ କହିପାରେନି, ଗୋଟେ ଥର ଏଡ଼ିଟ୍ କରିବା ପାଇଁ କେତେ 100 ଥର କଟ୍ କରୁଥିବି। ଆରେ, କ'ଣ କହିବି, କେମିତି ଟିକେ କହିବି, କିଏ ଟିକେ ଲାଇକ୍ କରିବ କି କ'ଣ, ଟିକେ ଆଗକୁ ଯିବ ହରି। ତାପରେ ଅପଲୋଡ଼ କରିଦେଲା ପରେ ପର୍ସନାଲି ମେସେଞ୍ଜରରେ ସମସ୍ତଙ୍କୁ ସେୟାର କରିବି, ହ୍ୱାଟ୍ସଆପ୍ରେ ସେୟାର କରିବି, ଷ୍ଟାଟସ୍ରେ ସେୟାର କରିବି, ଗଭର୍ଣ୍ଣିଂ ବଡି ମେମ୍ବର୍ସ ମାନଙ୍କର ଚେକ୍ କରିବି। ତାଙ୍କୁ ବି କହିଛି, ଟିକେ ଲାଗିପଡ଼। ସମସ୍ତେ ଲାଗୁଥିବେ, ଲାଗୁଛନ୍ତି, ହେଲା କି? ଏଇପରି ଟାଇପ୍ର ଚାଲିଛି। କିନ୍ତୁ ଦୁଃଖ ଲାଗିବ ଯେତେବେଳେ ମୁଁ କିଛି ପାଖ ପାଖ ଲୋକଙ୍କର ମୋବାଇଲ ଫୋନ୍ଟି ଦେଖିଦିଏ, ମୋତେ ଆଖିରୁ ଲୁହ ଆସି ପଡ଼େ। କମ୍ପ୍ଲିଟ୍ ଭ୍ୟୁ ହେଇନଥିବ, ଗୋଟେ ମିନିଟ୍ କିଏ ଭ୍ୟୁ କରିଦେଇକିରି, ୱାଚ୍ କରିଦେଇ ଛାଡ଼ି ଦେଇଥିବେ, ବହୁତ କଷ୍ଟ ଲାଗେ। କାରଣ ଯଦି ରାତି 3ଟାରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଭିଡ଼ିଓ ଅପଲୋଡ଼ କରୁଛି, ମୋତେ ନିଦ ହୋଇନଥିବ, ସେଦିନ ରାତି ଅଧା ରହିଯିବ, ମୋତେ ନିଦ ହେବନି। ତାପରେ ସକାଳ ହେଇଯିବ, ମୁଁ ସମସ୍ତଙ୍କୁ କହିବି, ଏଇ ଭିଡ଼ିଓଟି ସେୟାର କର। କିନ୍ତୁ ସେ କଥାଟାକୁ କେହି ଏତେ ବୁଝନ୍ତିନି ବୋଧେ। ମୋତେ ଲାଗେ ୱାଚ୍ ଟାଇମ୍ଟା କାହିଁ କମ୍ପ୍ଲିଟ୍ ହେଉନି। ତ ବହୁତ ମୁଁ କଷ୍ଟ କରୁଛି, ଆପଣମାନେ ବି ସହଯୋଗ କରୁଛନ୍ତି। କାରଣ ଜଣଙ୍କ ହାତରେ ବି ଯିବନି ଜିନିଷ। ଆପଣ ସମସ୍ତେ ଚେଷ୍ଟା କରନ୍ତୁ ଆଉ ମାନେ ବହୁତ ଆଗକୁ ଯିବ। ତ ମୁଁ ଆଶା କରିବି, ଏବେ ଆପଣମାନଙ୍କୁ ପଚାରିବି, ଆପଣମାନେ ସମୟ ଦେବେ ତ? ମୁଁ ଏବେ ସ୍ପିଚ୍, ଏଇଟା ମୋର ସ୍ପିଚ୍ ନୁହଁ। ମୁଁ ଆପଣଙ୍କ ସହିତ ମୁଁ ଗୋଟେ ମାନେ ଛୋଟ ପିଲା ହିସାବରେ ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚାହେଁ। ଆଉ ମୁଁ ଏ ପଚାରୁଛି, ଆପଣମାନେ ସମୟ ଦେବେ, ଫୁଲ୍ ୱାଚ୍ କରିବେ ଭିଡ଼ିଓଟିକୁ? ଫୁଲ୍ ୱାଚ୍ କରିବେ ତ? କିଛି ସାଉଣ୍ଡ ଆସୁନି। କରିବେ। ଏବେ ଆମର 70 ମିନିଟ୍ର ଭିଡ଼ିଓ ଅଛି। ଆପଣ ନିଜ ନିଜ ମୋବାଇଲକୁ ସାଇଲେଣ୍ଟ ମୋଡ଼ କରିଦେବେ। କରିଦେବେ କି ଏବେ? ହ୍ୟାଲୋ, ବହୁତ ଖୁସି ଲାଗୁଛି। ତାହେଲେ ମୁଁ ଏବେ ମୋର କହିବାର କଥା ଥିଲା, କେମିତି ଦେଇପାରିବେ ତ? ଦାନ, ଟଙ୍କା ଦାନ ଅପେକ୍ଷା ସମୟ ଦାନ ନିହାତି ବହୁତ ବଡ଼ ଦାନ। ମୁଁ ସମୟ କହୁଛି, ସମୟ କଥା କହୁଛି। 24 ଘଣ୍ଟା ମୁହୂର୍ତ୍ତରୁ କେଇ ମାତ୍ର ମୁହୂର୍ତ୍ତ କାହ୍ନା ଭାଇକି ପଚାରୁଛି, ଦେଇପାରିବେ ତ ଭାଇ? ଟିକେ ଠିଆ ହେଇକି କହିବେ। ଦେଇପାରିବେ ତ ଭାଇ? ଆଉ ଏଇ ଯୋଉ ଚ୍ୟାନେଲ, ଆଉ ଟିକେ କେତେ ଜଣ କହେ, ବହୁତ ଯୋଉ ସହଯୋଗ କରୁଛନ୍ତି, ଯୋଉ ଚ୍ୟାନେଲ ଯୋଉମାନେ ସହଯୋଗ କରୁଛନ୍ତି, ସବୁ ସମୟ ସାଙ୍ଗେ ସାଙ୍ଗେ ଦଉ ଦଉ ଯୋଉମାନେ ଅପଲୋଡ କରିଦିଅନ୍ତି, ଚିନ୍ମୟ ଭାଇ ଦୂର, ବହୁତ ଦୂରରୁ ଆସିଛନ୍ତି ବାଲେଶ୍ୱରରୁ ଚିନ୍ମୟ ଭାଇ। ଆଉ ଚିନ୍ମୟ ଭାଇ ଆମ ଅର୍ଗାନାଇଜିଂ ସେକ୍ରେଟାରୀ ଜଗବନ୍ଧୁ ଶାସନ ଆରମ୍ଭରୁ କରିନଥିଲେ ବି ଶେଷରେ ମଧ୍ୟ ବୁଝିଗଲେ। ଶେଷରେ କ'ଣ କେଜାଣି ତାଙ୍କ ମନ ଗୋଟେ ପାଇଗଲା, ନାଇଁ ମୁଁ ତ କରିଛି। ତାପରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବେ। ଖୁସି ଲାଗିଲା ତ? ତାପରେ ଯୋଉଠି ପୁରସ୍କାର ସେଇଠି ତିରସ୍କାର, ଯୋଉଠି ପୁରସ୍କାର ସେଇଠି ତିରସ୍କାର। କେଉଁଠି ନା କେଉଁଠି ମୁଁ ଅଭାବର ଅଭାବ ଟିକେ ମାନେ ଅନୁଭବ କରିଛି ଏଇ ଯେଉଁ ଗଭର୍ଣ୍ଣିଂ ବଡ଼ିଙ୍କ ପାଖରୁ। ପ୍ରଥମେ ମେମ୍ବରମାନଙ୍କ ପାଖକୁ ଯିବା ପୂର୍ବରୁ ଏଇ ଗଭର୍ଣ୍ଣିଂ ବଡ଼ିଙ୍କ ମେମ୍ବରମାନଙ୍କ ପାଖରୁ ମୁଁ ଅଭାବ ଅନୁଭବ କରିଛି। ଜେନେରାଲ ସେକ୍ରେଟାରୀ ମହୋଦୟଙ୍କ ପାଖକୁ ଅଭାବ ଅନୁଭବ କରିଛି। ସିଏ ହୁଏତ ସେୟାର କରନ୍ତି କି ଲାଇକ୍ କରନ୍ତି କି କ'ଣ ୱାଚ୍ କରନ୍ତି, ମୁଁ ଏଯାଏଁ ତାଙ୍କୁ ଦେଖିନି। କିନ୍ତୁ ମୁଁ ଅନୁଭବ କରିପାରୁଛି, ସିଏ ତାଙ୍କର ସେ ଯେଉଁ ସେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବାରେ ସେ ବହୁତ କମ୍ କରିଛନ୍ତି। ମାନେ ତାଙ୍କର ଯେଉଁ ଭୂମିକାଟା ବହୁତ କମ୍ ଅଛି। ସେ ନିଶ୍ଚିତ ଆଗକୁ ନେବାକୁ ଚେଷ୍ଟା କରିବେ। ହବ ତ ଭାଇ? ଠିଆ ହେଇକି କହିବ। ନିଶ୍ଚିତ ତ? ତାପରେ ଆମର ସବୁଦିନ କିନ୍ତୁ ଲକ୍ଷ୍ମୀ ଦିଦି ଆମର ଜଣେ ଭଉଣୀ ଅଛନ୍ତି, ସିଏ ହେଉଛନ୍ତି ସଂଗଠନ ପାଇଁ ବୋଧେ ରାଣୀ, ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ। ସେ ରାତି 12ଟା କ'ଣ, ମାନେ ରାତି 12ଟା, ସରି, ଦିନ କ'ଣ 3ଟା କ'ଣ, ଯୋଉଠିକି ଯାଆନ୍ତି। ଆମେ ନିକଟରେ ଗୋଟେ ଯାଇଥିଲୁ, ଗୋଟେ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ସାରଙ୍ଗ ଯୋଡ଼ି, ସତ୍ୟବାଦୀର ସାରଙ୍ଗ ଯୋଡ଼ି ଯାଇଥିଲୁ। ପିଲାଟି ଥିଲା କିଡ଼ନୀ ପେସେଣ୍ଟ। ଆମେ ଯାଉଛୁ, ଲକ୍ଷ୍ମୀ ଦିଦି କହିଲେ ମୁଁ ଆଉ ଗୋଟେ ଗାଁରେ ଥିଲା, ଆମ ଜଗବନ୍ଧୁ ଯେଉଁ ଅର୍ଗାନାଇଜ ସେକ୍ରେଟାରୀ ଜଗବନ୍ଧୁ ସାସମଲଙ୍କ ଗାଁରେ ଥିଲା, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଥିଲା। ସେଠୁ ସାରିଲା ପରେ ଆମେ ସାରଙ୍ଗ ଯୋଡ଼ି ଯାଉଛୁ। ସେ ଗଲାବେଳେ ଇଏ ଜଗବନ୍ଧୁ ଭାଇ, ଇଏ ଆମର କୁହନ୍ତି, ଲକ୍ଷ୍ମୀ ଦିଦି ତ ଏତେ ସମୟ ହେଇଗଲାଣି, ତାଙ୍କୁ ଟିକେ ଛାଡ଼ିଦେବ। ତାପରେ ଲକ୍ଷ୍ମୀ ଦିଦି, ହଁ, ମୁଁ ରହିଯିବି। ସେ ଠିକ୍ ରାସ୍ତା ମୁଣ୍ଡେ କୁହନ୍ତି, ନା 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 ନା, ମୁଁ ସେ ପିଲାକୁ ନ ଦେଖିଲେ ମୁଁ କେବେ ଯିବିନି। ମୁଁ ଏତେ ରାସ୍ତା ଆସିଛି ଆଜି, ଏତେ ପରିଶ୍ରମ କରି, ସେ ଘରେ ଯାହା କହନ୍ତୁ ପଛେ ନାହିଁ, ମୁଁ କିନ୍ତୁ ସେ ପିଲାକୁ ଦେଖିକି ହିଁ ଯିବି। ଆମ ପାଖରେ ବର୍ତ୍ତମାନ ଫିମେଲ୍ ମେମ୍ବର କହିଲେ ଆମର ଜଣେ ହେଉଛନ୍ତି, ଜଣେ ଥିଲେ, ଏବେ ଦୁଇ ଜଣ ହେଉଛନ୍ତି। ଆମର ଯିଏ ଆସିଥିଲେ ମୁଖ୍ୟ ଅତିଥି ହିସାବରେ, ସେ ଏବେ ମେମ୍ବର ହେଇଥିଲେ, ଏବେ ହେଇଛନ୍ତି ଦୁଇ ଜଣ। ଆମ ପାଖରେ ଆଉ କେହି ମେମ୍ବର ହେଇନାହାନ୍ତି। କିନ୍ତୁ ଫେସବୁକ୍ରେ ଆମର ସମସ୍ତେ ଭଲେଣ୍ଟିୟର ହିସାବରେ ଅଛନ୍ତି। ମୁଁ ଏଇଠି କହିବି, ଯେଉଁମାନେ ଚେଷ୍ଟା କରୁଛନ୍ତି, ଆମ ସଂଗଠନଟି ଭଲ ଲାଗୁଥାଏ। ଆଜିର ଓଥ୍ ଟେକିଂ କାର୍ଯ୍ୟକ୍ରମ ଅଛି ତ, ଆପଣ ଏଇଠି ଶପଥ ନେବେ, କହିବେ ହଁ, ମୁଁ ମେମ୍ବର ହେବି।